ନବରଙ୍ଗପୁରରେ ବାଟ ହୁଡୁଛି ମନରେଗା ଯୋଜନା। ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ କାମ ଦେବାକୁ ଶାସକ ଦଳ ନେତାଙ୍କ ଲବି। ବିଡିଓଙ୍କୁ ଚିଠି ଲେଖିଲେ ଜିଲ୍ଲା ପରିଷଦ ସଭ୍ୟା। ଭଲ କରି ଦେଖନ୍ତୁ ଏହି ଚିଠିକୁ। ଏହି ଚିଠି ହେଉଛି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ନନ୍ଦହାଣ୍ଡି ଜୋନ୍ ଏକର ଜିଲ୍ଲା ପରିଷଦ ସଭ୍ୟା ମମତା ଭଦ୍ରାଙ୍କର, ଯିଏକି ଗତ ନିର୍ବାଚନରେ ଶାସକ ଦଳ ତରଫରୁ ପ୍ରତିନିଧିତ୍ୱ କରି ବିଜୟ ଲାଭ କରିଥିଲେ। ଏ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, 2020-21 ବର୍ଷରେ ମନରେଗା ଯୋଜନାରେ ଏକ ଡ୍ରେନ୍ କାମ ପାଇଁ କଂସାରୀଗୁଡ଼ା ଗାଁର ଠିକାଦାର ଜଗନ୍ନାଥ କଂସାରୀଙ୍କୁ କାମ ଦିଆଯାଉ, ଆଉ ଏଥିପାଇଁ ବିଡିଓଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟା ମମତା ଭଦ୍ରା, ଯାହାର ଅଟକଳ ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। ମେସିନ୍ ଦ୍ୱାରା ଇତ୍ୟାଦି ଇତ୍ୟାଦି ଦ୍ୱାରା କାର୍ଯ୍ୟ କରୁଛନ୍ତି। ଆଜି ବର୍ତ୍ତମାନ କରୋନାର ଯୁଗ, ଶ୍ରମିକମାନେ ନିଜର ଖାଇବା ପିଇବାର ଅସୁବିଧା ଲାଗି କାର୍ଯ୍ୟ ପାଇପାରୁନାହାନ୍ତି। ତେଣୁ ମୁଁ ଶୁଣିବାକୁ ପାଇଲି NRGS କାମ ଗୋଟେକୁ ଜଣେ ସ୍ଥାନୀୟ ଜିଲ୍ଲା ପରିଷଦ ତାଙ୍କର ନିଜର ଲେଟର ପେଡ଼୍ରେ ଲେଖିକିରି ଅମକ ଲୋକକୁ କାର୍ଯ୍ୟ ଦିଆଯାଉ ବୋଲିକରି ଯେଉଁ ଆଦେଶ ଦେଇଛନ୍ତି, ଏଇଟା ଅତ୍ୟନ୍ତ ଦୁଃଖଦ ନିନ୍ଦନୀୟ ଘଟଣା। ଆଠୁ ଲଜ୍ଜା ଆଉ ଦୁଃଖର ବିଷୟ କିଛି ନାହିଁ। ତାଙ୍କ MP ଲାଡ଼ୁ କୁଆଡ଼େ ଗଲା, MLA ଲାଡ଼ୁ କୁଆଡ଼େ ଗଲା, ଜିଲ୍ଲା ପରିଷଦ ଗ୍ରେଣ୍ଡରେ କୁଆଡ଼େ ଗଲା, ସେସବୁ ତ ଯାହାକି ସେମାନେ PC କାରବାରରେ ବିକ୍ରି କରି ଖାଉଛନ୍ତି, ଲାଷ୍ଟକୁ MGNRGS କାମକୁ ମିଶା ଲେଟର ପେଡ଼୍ରେ ଜିଲ୍ଲା ପରିଷଦ ମମତା ଭଦ୍ରା ଲେଖିକିରି ଲେଟର ପେଡ଼୍ ଦେଇଛନ୍ତି। ଗତ ଦିନରେ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଏଇ ଜିନିଷ ଯେଉଁ ଶାସକ MPଙ୍କର ପ୍ରତିନିଧିଙ୍କ ନାଁରେ ସୁପାରିଶ କରାହେଇଥିଲା, ସେଇଟା ମଧ୍ୟ ଆପଣ ନ୍ୟୁଜ୍ କରିଥିଲେ, ସେମାନେ ତୁନିପୋଡ଼ ଦେଇଥିଲେ ଗତ ଦିନରେ। ଦେଖାଯାଉ ଏବେ ଗଣମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏବେ ଯାଉଛି ପ୍ରଶାସନ ପାଖରେ, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ କ'ଣ ଆକ୍ସନ ନେଉଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ମନରେଗା ଯୋଜନାକୁ ହାତେଇ ନିଜ ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ସୁପାରିଶ, ଯେଉଁଥିରେ ମାଲେମାଲ ହେଉଛନ୍ତି ସ୍ଥାନୀୟ ନେତା ଓ ଠିକାଦାର। ସେପଟେ ଏଭଳି ସୁପାରିଶ ତାଙ୍କ ପାଖକୁ ଆସିନଥିବା କହିଛନ୍ତି ବିଡିଓ। ନାଇଁ, ସେଟା ଆପଣଙ୍କୁ ବି ମୁଁ କହିଥିଲି, ସେ ଲେଟର ପେଡ଼୍ରେ ଦେଇପାରିବେ ନାହିଁ, ଆଉ ସିଏ ଦେଲେ ବି ସେଟା କାର୍ଯ୍ୟକାରୀ ହବ ନାହିଁ। NRGS ର ଯାହା ଅଛି ଗାଇଡଲାଇନ ଅଛି, ତାକୁ ସେ ଅନୁସାରେ ହିଁ କାର୍ଯ୍ୟକାରୀ କରାଯିବ। ସାର୍, ଆପଣ ଆପଣଙ୍କ ପାଖରେ ଆସିଛି ସାର୍ ସେ ଲେଟର ପେଡ଼୍ଟା? ନାଇଁ ଆସିନି, ଆସିନି, କହିଛି ଆସିନି, କିନ୍ତୁ ମୁଁ ଶୁଣିବାକୁ ପାଇଲି ସିଏ କିଏ ଗୋଟେ ପିଲା ଗୋଟେ କାହାକୁ ଦେଇଥିଲେ, ସିଏ କଣ ଧରିକି ଆସିଥିଲା, ସିଏ ଆଉ କାହିଁ ମତେ ଦେଖେଇ ନାହିଁ। ତାପରେ ଯାଇକି ଦେଖେଇଲା କି କାହାକୁ ଦେଖେଇଲା, ଏଇଟା ହବ ନାହିଁ ବୋଲି ତାକୁ ବୋଧେ କହିଲେ ଷ୍ଟାଫ ମାନେ, କାହାକୁ ଦେଖେଇଲା ମୁଁ ଜାଣିନାହିଁ, କିନ୍ତୁ ସେମାନେ କହିଲେ ବୋଧେ ଯେ ଏଇଟା ଏମିତି ସେ ଲେଖିଦେଲେ ହବ ନାହିଁ ବୋଲି ବୋଧେ କହିଲେ, ସେଟା ବୋଧେ ସେ ପିଲା ଫେରି ପଳେଇଲା। ବୋଧେ କାମ ହେଉ ବା ନ ହେଉ, ଶାସକ ଦଳର କର୍ମୀ ଓ ନେତାଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ, ପ୍ରଶାସନ ଉପରେ ପଡୁଛି ଶାସକ ଦଳର ଚାପ। ଏବେ ପ୍ରଶ୍ନ ଉଠୁଛି, ସୁପାରିଶ କରିବା ଅଧିକାର ଜିଲ୍ଲା ପରିଷଦ ସଭ୍ୟାଙ୍କ ଅଛି କି? କେଉଁ ଅଧିକାରରେ ସୁପାରିଶ କଲେ ବିଜେଡି ନେତ୍ରୀ? କାହା ସ୍ୱାର୍ଥରେ ମନରେଗା ଯୋଜନା? ଶ୍ରମିକଙ୍କ କାମ ଏବେ ବନ୍ଧା ପଡ଼ିଛି ନେତାଙ୍କ ହାତରେ। ଜଣେ ଜିଲ୍ଲା ପରିଷଦ ସଭ୍ୟା ଅନ୍ୟ ଜଣଙ୍କୁ ମନରେଗା କାମ ପାଇଁ ସୁପାରିଶ କରିବା ଘଟଣା ଏବେ ଜିଲ୍ଲାରେ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଆଗାମୀ ଦିନରେ ଶାସକ ଦଳର ବଡ଼ପଣ୍ଡାମାନେ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ହିଁ ସମସ୍ତଙ୍କ ଅପେକ୍ଷା। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ ନ୍ୟୁଜ୍।